ବଡ଼ଦାଣ୍ଡର ରଥ ଖଳାରେ ଅକ୍ଷୟ ତୃତୀୟା ଠାରୁ ଆଗେଇ ଚାଲିଛି ପ୍ରଭୁ ବଳଭଦ୍ରଙ୍କ 14 ଚକ ବିଶିଷ୍ଟ ତାଳଧ୍ୱଜ, ଦେବୀ ସୁଭଦ୍ରାଙ୍କ 12 ଚକ ବିଶିଷ୍ଟ ଦର୍ପଦଳନ ଓ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ 16 ଚକ ବିଶିଷ୍ଟ ନନ୍ଦିଘୋଷ ରଥର ନିର୍ମାଣ କାର୍ଯ୍ୟ। ଦିନକୁ ଦିନ ଅଧିକରୁ ଅଧିକ ଚଳଚଞ୍ଚଳ ହୋଇ ଉଠୁଛି ଶ୍ରୀନଅର ସମ୍ମୁଖସ୍ଥ ରଥ ଖଳା। ରଥ ନିର୍ମାଣ କାର୍ଯ୍ୟର ସପ୍ତମ ଦିବସରେ ମୋଟ 112 ଜଣ ନିର୍ମାଣକାରୀ ନିୟୋଜିତ ହୋଇଥିଲେ। ସେମାନଙ୍କ ମଧ୍ୟରେ ଥିଲେ 60 ଜଣ ମହାରଣା ସେବକ, 36 ଜଣ ଭୋଇ ସେବକ, 4 ଜଣ କରତି ସେବକ, 10 ଜଣ କମାର ସେବକ, ଜଣେ ତୁମ୍ବବିନ୍ଧ କାରିଗର ଓ ଜଣେ ରଥଖଳା ସହାୟକ। ସପ୍ତମ ଦିବସରେ ନିର୍ମାଣକାରୀ ସେବକମାନେ ସକାଳ 8ଟାରେ ରଥ ଖଳାରେ ଉପସ୍ଥିତ ହୋଇ ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ। ପୂର୍ବଦିନ 42ଟି ତୁମ୍ବରେ ସୂତା ବାଡ଼ିଆ ପରେ ତୁମ୍ବ ବିନ୍ଧ ଅନୁକୂଳ ପୂଜା ହୋଇ ପ୍ରତି ତୁମ୍ବରେ 16 ଯୋଡ଼ା ଲେଖାଏଁ ବିନ୍ଧ କାର୍ଯ୍ୟ ମହାରଣା ସେବକଙ୍କ ଦ୍ୱାରା ଆରମ୍ଭ ହୋଇଥିଲା। ଶୁକ୍ରବାର ଦିନ ତିନି ରଥର 42ଟି ତୁମ୍ବରେ 16 ଯୋଡ଼ା ଲେଖାଏଁ ବିନ୍ଧ କାର୍ଯ୍ୟ ମହାରଣା ସେବକମାନେ ଜାରି ରଖିଥିବା ବେଳେ କରତି ସେବକମାନେ ମଧ୍ୟ ତୁମ୍ବ ଗୁଡ଼ିକର ବଳକା ଅଂଶର ଘେରକଟା କାର୍ଯ୍ୟ ଜାରି ରଖିଥିଲେ। ଦୋଳବେଦୀ ସ୍ଥିତ ଅସ୍ଥାୟୀ କମାରଶାଳରେ ଓଝା ସେବକମାନେ ତିନି ରଥର ମୋଟ 42ଟି ତୁମ୍ବରେ ଅର ସଂଯୋଗ ପାଇଁ ଆବଶ୍ୟକ ଅରକଣ୍ଟା ନିର୍ମାଣ ଜାରି ରଖିଛନ୍ତି। ଏଥିସହିତ 42ଟି ତୁମ୍ବ ପାଇଁ ଆବଶ୍ୟକ 42 ଯୋଡ଼ା ପନ୍ଦାରି ବଳା ନିର୍ମାଣ କାର୍ଯ୍ୟ ଅବ୍ୟାହତ ରହିଛି।